ନା କଣ ଡାଲି ଘୋଟା ଚାଲିଛି? ହଁ ଡାଲି ଘଟୁଛି ଏଗୁଡ଼ା ସିଝେଇଛି ସାରୁ ଆଳୁ ତାକୁ ତରକାରୀ କରି ସାରୁ ତରକାରୀ ଆଜି। ଓହୋ ଏଇଗୁଡ଼ା ସିଝେଇଛି ସାରୁ ଆଳୁ ସିଝେଇଛି। କି ଡାଲି? ଏରା ଦେଶୀ ହରଡ଼ ଡାଲି ଆମର କିଣା ଡାଲି କି କାଁ ଭାଁ ଆଉ ସବୁ କୋଳଥ ମୁଗ ଆଉ ଦେଶୀ ହରଡ଼ ଡାଲି ଏଇଗୁଡ଼ା ଆମର ସବୁବେଳେ। ଆଉ ଏଇଗୁଡ଼ା ସାରୁ ସିଝେଇଛି ଏଇଗୁଡ଼ା ସାରୁ ସିଝେଇଛି ଆଉ ଆଳୁ ଡାଲି ସିଝେଇଛି ଘୋଟି ଦେବି ଘୋଟି ଦେଇକି ତରକାରୀ କରିବି ଆଉ ସେଗୁଡ଼ା ତରକାରୀ କରିବି ଏଗୁଡ଼ା ଡାଲି କରିବି ଆଉ ଯାହା ଭଜା ଭଜି କରିବି ଆଉ ଯାହା କହିବେ ସେଇଆ କରିବି ଆଉ।